ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରା ତୁଳା ପରି ନରମ ଚକୁଳି ପିଠା ତିଆରି କରିକି ଦେଖେଇବି। ଏହି ଚକୁଳି ପିଠାକୁ ତିଆରି କରିବା ବହୁତ ସହଜ, ଯାହାକୁ ଆପଣମାନେ ଘୁଗୁନି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏହି ଚକୁଳି ପିଠାକୁ ଘରେ କିପରି ପୁରା ତୁଳା ପରି ନରମ କରିକି ତିଆରି କରିପାରିବେ, ତାହା ଆଜି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି। କୌଣସି ଓଷାବାର ଦିନମାନଙ୍କରେ ଆପଣ ଏହାକୁ ବନେଇ ପାରିବେ ଆରାମସେ। ତାହେଲେ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଚକୁଳି ପିଠାକୁ କରିବା ପାଇଁ ପ୍ରଥମେ ଆମେ ଗୋଟେ କପ୍ ନେବା ବିରି। ଗୋଟେ କପ୍ ମାନେ ଇଏ 250 ଗ୍ରାମର ବିରି ଅଛି। ଆଉ ମାର୍କେଟରେ ଯେଉଁ ବିରି ମିଳୁଛି, ମୁଁ ତାକୁ ହିଁ ଏଠାରେ ନେଇଛି। ଆପଣ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏବେ ବିରିକୁ ନେଇକି ଗୋଟେ ବଡ଼ ପାତ୍ରରେ ଦେଇଦେବା ଆଉ ସେଥିରେ ଅଧିକ ମାତ୍ରାରେ ପାଣି ଦେଇଦେବା, ଯେମିତିକି ବିରିଠୁ ଅଧିକ ଟିକେ ପାଣି ଉପରକୁ ରହୁଥିବ, କାହିଁକିନା ବିରି ବତୁରିଲା ପରେ ଫୁଲିକି ତା'ର ଡବଲ୍ ହେଇଯାଏ। ଏବେ ଏହାକୁ ସାଇଡ଼ରେ ରଖିକି ଗୋଟେ ବଡ଼ ପାତ୍ରରେ ନେବା ଆଉ ସେଥିରେ ସେଇ ମେଜରିଂ କପ୍ରେ ମାପିକି 2 କପ୍ ଦେବା ଅରୁଆ ଚାଉଳ, ମାନେ 500 ଗ୍ରାମର ଅରୁଆ ଚାଉଳ। ନର୍ମାଲି ଆମେ ଯେଉଁ ଘରେ ଅରୁଆ ଚାଉଳରେ ଭାତ ରାନ୍ଧିଥାଉ, ସେଇ ଚାଉଳ ହିଁ ଏଠାରେ ମୁଁ ନେଇଛି। ଏବେ ସେଥିରେ ଗୋଟେ ଚାମଚ ମେଥି ଦାନାକୁ ଦେବା। ତାପରେ ସେଥିରେ ସେଇଭଳି ଅଧିକ ମାତ୍ରାରେ ପାଣି ଦେବା। ମେଥି ଦାନା ଆମେ ଏଥିପାଇଁ ଦେବା, ଯାହାଦ୍ୱାରା କି ଚକୁଳି ପିଠାଟି ଆମର ନରମ ହେଇକି ବନିଥାଏ। ଅରୁଆ ଚାଉଳକୁ ଯେତିକି ନେବେ, ତା'ର ଅଧା ହିଁ ବିରି ନେବେ, ଯାହାଦ୍ୱାରା କି ପିଠାଟା ଆମର ପରଫେକ୍ଟ ବନିବ। ମୁଁ ତ ଏଠି 500 ଗ୍ରାମର ଅରୁଆ ଚାଉଳରେ 250 ଗ୍ରାମର ବିରିକୁ ନେଇଛି। ଆପଣ ନିଜ ହିସାବରେ ୟାଠୁ ଆଉ କମ୍ କିମ୍ବା ଅଧିକ ନେଇପାରିବେ। ଏବେ ତ ଆମେ ଚାଉଳରେ ପାଣି ଦେଇଦେଲେ। ଏବେ କ'ଣ କରିବା ନା, ବିରି ଆଉ ଚାଉଳକୁ ପାଖାପାଖି 5 ଘଣ୍ଟା ପାଇଁ ପାଣିରେ ବତୁରିବା ପାଇଁ ଛାଡ଼ିଦେବା। ଯେତେ ଭଲସେ ବତୁରିବ, ସେତେ ପାଲିସ ହେଇକି ଗ୍ରାଇଣ୍ଡ ହେଇପାରିବ। ପାଖାପାଖି 5 ଘଣ୍ଟା ପରେ ଏଠି ଦେଖନ୍ତୁ, ଚାଉଳଟି ଆମର ଭଲ ଭାବରେ ବତୁରି ଗଲାଣି। ଯଦି ଭଲସେ ବତୁରି ନଥିବ, ତାହେଲେ ଅରୁଆ ଚାଉଳ ଜମା ହେଲେ ବି ପାଲିସ ହେଇକି ଗ୍ରାଇଣ୍ଡ ହେଇପାରିବନି। ଏବେ ଏଇଠି ଦେଖନ୍ତୁ, ବିରି ମଧ୍ୟ ଭଲ ଭାବରେ ବତୁରି ଯାଇଛି ଆଉ ସାଇଜରେ ଦେଖନ୍ତୁ ଡବଲ୍ ହେଇଯାଇଛି। ଏବେ କ'ଣ କରିବା ନା, 4ରୁ 5 ଥର ଭଲ ଭାବରେ ବିରି ଆଉ ଚାଉଳକୁ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ 4ରୁ 5 ଥର ଭଲ ଭାବରେ ଧୋଇକି ନେଇ ଆସିଲି। ଏବେ କ'ଣ କରିବା ନା, ନେବା ଗୋଟେ ବଡ଼ ମିକ୍ସିଂ ଜାର୍ ଆଉ ସେଇ ମିକ୍ସିଂ ଜାର୍ରେ ଏବେ ମିଶେଇକି ବିରି ଆଉ ଚାଉଳକୁ ଦେଇଦେବା। ମାନେ ଏକା ସହିତ ଆମେ ସବୁଯାକ ଦେବାନି। ଏକରେ ତ ସବୁଯାକ ଏକା ସହିତ ଧରିବନି, ତା ସହିତ ସବୁଯାକ ଯଦି ଆମେ ଏକା ସହିତ ମିକ୍ସିଂ ଜାର୍ରେ ଦେଇଦେବା, ତାହେଲେ ଚାଉଳ ଆମର ଅଧା ଅଧି ହେଇକି ଖଦଡ଼ା ହେଇକି ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ମିକ୍ସିଂ ଜାର୍ରେ ଦେଇକି ଏହାକୁ ବାଟିବା। ଏଇଠି ଦେଖନ୍ତୁ, ମୁଁ 3 ମୁଠା ଅରୁଆ ଚାଉଳ ଆଉ 3 ମୁଠା ବିରିକୁ ଦେଇଛି। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ବାଟିବା ପାଇଁ ପାଣି ଦରକାର ବା ସେତିକି ହିଁ ଦେବେ, ଅଧିକ ଦେବେନି। ପାଣିକୁ ଦେଇସାରିଲା ପରେ ମିକ୍ସିଂ ଜାର୍ର କଭରକୁ ଦେଇଦେବା ଆଉ ଏହାକୁ ପୁରା ପାଲିସ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ପୁରା ଗ୍ରାଇଣ୍ଡ କରିକି ନେଇ ଆସିଲି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଆଉ ହଁ, ଆପଣଙ୍କୁ ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି। ଯଦି ଆପଣ ଚୋପା ଲଗା ବିରିକୁ ବତୁରେଇଥିବେ, ଯେଉଁ ବିରିକି ଗାଁରେ ମିଳିଥାଏ, ତେବେ ସେ ବିରିକୁ ଯେତେବେଳେ 4ରୁ 5 ଘଣ୍ଟା ପାଇଁ ଆପଣ ବତୁରେଇ ସାରିଲା ପରେ, ତାପରେ ତାକୁ ଧୋଇଲା ବେଳେ ହାତରେ ଘଷି ଘଷିକି ତା ଚୋପାକୁ ବାହାର କରି ନେଇକି ତାପରେ ତାକୁ ଏଇଭଳି ଭାବରେ ଗ୍ରାଇଣ୍ଡ କରିପାରିବେ। ଏଇଠି ଦେଖନ୍ତୁ, ସବୁଯାକ ବିରି ଆଉ ଚାଉଳକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଆଉ ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ କେତେ ଥିକ୍ ରଖିକି ୟାକୁ ବାଟିଛି। ଆପଣ ଜମା ହେଲେ ବି ଅଧିକ ପାଣି ଦେଇକି ୟାକୁ ବାଟିବେନି। ଯେତିକି ପାଣି ବାଟିବା ପାଇଁ ଦରକାର ହେବ, ସେତିକି ହିଁ ପାଣି ଦେଇକି ୟାକୁ ଭଲ ଭାବରେ ବାଟିବେ। ଆଉ ଦେଖନ୍ତୁ, କେତେ ଚିକଣ ଭାବରେ ଏ ପୁରା ବାଟି ହେଇଛି, ଜମା ବି ଏଥିରେ ଖଦଡ଼ା ଅଂଶ ନାହିଁ। ଟିକେ ଖାଲି ଟାଇମ୍ ଦେଇକି ୟାକୁ ପାଲିସ କରିକି ବାଟି ନେବେ। ଆଉ ଏଇଠି ଦେଖନ୍ତୁ, ବିରି ଆଉ ଚାଉଳକୁ ବାଟି ସାରିଲା ପରେ ସେ ପୁରା ଫୁଲ୍ ହେଇଯାଇଛି। ଆଉ ଯେତେବେଳେ ଆମେ ୟାକୁ 7ରୁ 8 ଘଣ୍ଟା ପାଇଁ ଛାଡ଼ିବା, ସେ ଏକଦମ ଫୁଲିକି ଡବଲ୍ ହେଇକି ତଳେ ପଡ଼ିଯିବ। ସେଇଥିପାଇଁ ଗୋଟେ ବଡ଼ ଜାଗାକୁ ନେଇକି ଏହାକୁ ସେଥିରେ ଟ୍ରାନ୍ସଫର୍ କରିନେବା। ଆପଣ ଷ୍ଟାର୍ଟିଂରୁ ହିଁ ଗୋଟେ ବଡ଼ ଜାଗାଟେ ନେବେ, ଯାହାଦ୍ୱାରା କି ଫୁଲିକି ସେ ଆଉ ତଳେ ପଡ଼ିବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିନେଲି। ଏବେ ଏହାକୁ କଭର୍ କରିକି 7ରୁ 8 ଘଣ୍ଟା ପାଇଁ ରେଷ୍ଟ ଦେବା। ଯେହେତୁ ମୁଁ ଏହାକୁ ରାତିରେ ବାଟିଛି, ସେଇଥିପାଇଁ ଏହାକୁ ମୁଁ ରାତି ଯାକ ଛାଡ଼ିଦେବି। ତାପରେ ସକାଳୁ ପିଠାକୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ସକାଳେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ବ୍ୟାଟରଟି ଆମର ଫୁଲିକି କ୍ୱାଣ୍ଟିଟିରେ ଡବଲ୍ ହେଇଯାଇଛି। ମାନେ ଯେତିକି ଆମେ ବିରି ଆଉ ଚାଉଳକୁ ବାଟିଥିଲେ, ତାକୁ ଓଭରନାଇଟ୍ ଛାଡ଼ିଲା ପରେ ସେ ପୁରା ଫୁଲିକି ଡବଲ୍ ହେଇଯାଇଛି। ଏବେ ଏହାକୁ କ'ଣ କରିବା ନା, 2 ମିନିଟ୍ ଖାଲି କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ଟିକେ ମିକ୍ସ କରିନେବା। ଯେହେତୁ ସବୁଯାକ ବ୍ୟାଟରରେ ଆମେ ତ ପିଠାକୁ ବନେଇବାନି, ସେଥିପାଇଁ ଯେତିକି ପିଠାକୁ ଏବେ ବନେଇବା, ସେତିକି ହିଁ ଆମେ ଏଠି ଗୋଟେ ଛୋଟ ଜାଗାକୁ ବ୍ୟାଟରରୁ କିଛି ଡଙ୍କି ବାହାର କରିନେବା। ଆପଣ ଯେତିକି ହିଁ ବନେଇବେ, ସେତିକି ହିଁ ବାହାର କରିବେ। ଏବେ ଏଇ ବଡ଼ ଜାଗାରେ ଥିବା ବ୍ୟାଟରକୁ ନେଇକି ଫ୍ରିଜରେ ରଖିଦେବା। ଯେତେବେଳେ ଆଉ ପିଠାକୁ ବନେଇବା, ସେଥିରୁ ଅଳ୍ପ ଅଳ୍ପ କାଢ଼ିକି ବନେଇବା। ଏବେ ଏଇ ଯେଉଁ ଛୋଟ ଜାଗାକୁ ଆମେ ବ୍ୟାଟରକୁ ବାହାର କରିନେଲେ, ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତା ସହିତ ଦରକାର ଅନୁସାରେ ଏଠି ପାଣି ଦେବା। ଏଇଠି ମୁଁ ହାଫ୍ କପ୍ ପାଣି ଦେଇଛି। ଏବେ ସବୁକୁ 2 ମିନିଟ୍ ଖଣ୍ଡେ ଖାଲି ଟିକେ ଗୋଳେଇ ନେବା। ଲୁଣ ଆପଣ ସବୁବେଳେ ଲାଷ୍ଟ ହିଁ ଦେବେ, ମାନେ ଯେତେବେଳେ ଆପଣ ପିଠାକୁ ବନେଇବେ, ତାର କିଛି ସମୟ ପୂର୍ବରୁ ହିଁ ଲୁଣକୁ ଦେବେ, ଯାହାଦ୍ୱାରା ବ୍ୟାଟରଟା ଆମର ଆଉ ଖଟା ହେବନି। ଆପଣ ବି ଦେଖିପାରିଲେ, ବଡ଼ ଜାଗାରେ ଥିବା ବ୍ୟାଟରରେ ମୁଁ ଲୁଣ ପକେଇନି। ଯେତେବେଳେ ସେଥିରେ ମୁଁ ବ୍ୟାଟରକୁ ଆଣିବି, ତାପରେ ଯାଇକି ସେଥିରେ ଲୁଣକୁ ଆଡ଼୍ କରିକି ଇନଷ୍ଟାଣ୍ଟଲି ପିଠାକୁ ବନେଇବି, ଯାହାଦ୍ୱାରା କି ପିଠାଟି ଆମର ଆରାମସେ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଖଟା ନ ହେଇକି ରହିପାରିବ। ଏବେ ତ ଏହାକୁ ମୁଁ ମିକ୍ସ କରିନେଲି। ଚାଲନ୍ତୁ, ଏବେ ଚକୁଳି ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ବସେଇକି ଗରମ କରିନେଇଛି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପ୍ରଥମେ ଗୋଟେ ବାଇଗଣ ମୁଣ୍ଡି ସାହାଯ୍ୟରେ ତେଲକୁ ପ୍ରଥମେ ତାୱାରେ ଲଗେଇ ନେଉଛି। ତେଲକୁ ତାୱାର ଚାରିପଟେ ଲଗେଇ ସାରିଲା ପରେ ଚାଉଳ ଆଉ ବିରିର ବ୍ୟାଟରରୁ ଗୋଟେ ଡଙ୍କି ନେବା ଆଉ ମଝିରେ ତାକୁ ଦେଇକି ଚାରିଆଡ଼େ ରାଉଣ୍ଡ କରିକି ଗୋଲ କରିନେବା। ନର୍ମାଲି ଯେମିତି ଆମେ ଚକୁଳି ପିଠା ବନେଇଥାଉ, ସେଇଭଳି ପତଳା କରିକି ୟାକୁ ଗୋଲ କରିନେବା। ଆଉ ଗୋଲ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ମୁଁ 40 ସେକେଣ୍ଡ ପରେ ଏଇଠି ମୁଁ କଭର୍ କାଢ଼ି ନେଉଛି। କଭର୍କୁ କାଢ଼ି ସାରିଲା ପରେ ପିଠା ଉପରେ ଟିକେ ତେଲ ଲଗେଇ ନେବା, ଯାହାଦ୍ୱାରା କି ତାକୁ ଫୋଲ୍ଡ କଲାବେଳେ ସେ ଆଉ ଲାଗିକି ରହିବନି। ଯେହେତୁ ଆମେ ୟାକୁ କଭର୍ କରିଥିଲେ, ତା ଉପର ପଟଟା ସିଝି ଯାଇଛି। ତାକୁ ଏବେ ମୁଁ କାଢ଼ି ନେଉଛି। ଆଉ କାଢ଼ି ସାରିଲା ପରେ ପୁଣି ଆଉ ଗୋଟେ ପିଠାକୁ ବନେଇକି ଦୁଇ ପଟ ସାଇଡ଼୍ କୁକ୍ କରିକି ମଧ୍ୟ ଆପଣଙ୍କୁ ଦେଖେଇବି। ପ୍ରଥମେ ସେଇଭଳି ଭାବରେ ତେଲକୁ ଲଗେଇ ନେବା ତାୱାରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ବ୍ୟାଟରକୁ ଏଇଭଳି ଭାବରେ ଗୋଟେ ଡଙ୍କି ଦେଇକି ରାଉଣ୍ଡ କରିକି ଗୋଲ କରିନେବା। ହାଇ ଫ୍ଲେମ୍ରେ ରଖିକି ବ୍ୟାଟରକୁ ଦେଲେ ସେ ଆଉ ଏକାଠି ହେଇକି ଲାଗିକି ବ୍ୟାଟରଟି ରହିବନି ଆଉ ଭଲ ଭାବରେ ପିଠା ରାଉଣ୍ଡ ହେଇପାରିବ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପାଇଁ କଭର୍ କରିବା। ତାପରେ 30ରୁ 40 ସେକେଣ୍ଡ ପରେ କଭର୍କୁ କାଢ଼ି ଦେଇକି ପିଠାକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା ଆଉ ଆରପଟ ସାଇଡ଼୍କୁ ମଧ୍ୟ 30ରୁ 40 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ତ ଏଇ ଚକୁଳି ପିଠାଟି ଆମର ରେଡ଼ି ହେଇଗଲା। ତାକୁ ଏବେ ମୁଁ ବାହାର କରି ନେଉଛି। ଆପଣଙ୍କୁ ଯେମିତି ପିଠା ପସନ୍ଦ ଥିବ, ଆପଣ ସେଇଭଳି ଭାବରେ ବନେଇ ନେବେ, ଗୋଟେ ପଟ ସାଇଡ଼୍ କୁକ୍ କରିକି କିମ୍ବା ଦୁଇ ପଟ ସାଇଡ଼୍ କୁକ୍ କରିକି। ମୁଁ ତ ଆପଣଙ୍କୁ ଦୁଇ ପ୍ରକାର ପିଠାକୁ ବନେଇବାର ଶୈଳୀ ଦେଖେଇଲି। ଆପଣ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ବନେଇ ନେବେ। ଏବେ ଏଇଠି ଆପଣ ଦେଖିପାରୁଛନ୍ତି, ଚକୁଳି ପିଠା ଆମର କେତେ ପତଲା ଆଉ ସଫ୍ଟ ହେଇକି ସବୁଯାକ ବନିଛି। ମୁଁ ତ ଏକ ମଟର ତରକାରୀ ସହ ସର୍ଭ କରୁଛି। ଆପଣ ଚାହିଁଲେ କିଛି ଚଟଣି କିମ୍ବା କାବୁଲି ଚଣା ତରକାରୀ ସହିତ ମଧ୍ୟ ଖାଇପାରିବେ। ଆଉ ଯଦି ଆପଣ ଏହି ମଟର ତରକାରୀ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କକୁ ପାଇପାରିବେ। ତେବେ ଆପଣ ନିଶ୍ଚିନ୍ତ ଏହି ଚକୁଳି ପିଠାକୁ ବନାନ୍ତୁ ଆଉ କେମିତି ଲାଗିଲା ଖାଇଲା ପରେ ମୋ ସହିତ ଆପଣଙ୍କ ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.